ସ୍ୱାଗତ କରୁଛି ଆପଣମାନଙ୍କୁ Rise and Inspire in Your Life ଚ୍ୟାନେଲକୁ। ବନ୍ଧୁମାନେ, ଆଜି ଆମେ ଜାଣିବା ମ୍ୟାନିଫେଷ୍ଟେସନ୍ କ'ଣ, ବାସ୍ତବରେ ଏହା କାମ କରେ କି ନାହିଁ, ଏହା କିପରି କାମ କରେ, ଏ ବିଷୟରେ ଆଜିର ଭିଡ଼ିଓଟି ଅଛି। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାନିଫେଷ୍ଟେସନ୍ କ'ଣ ନା, ମ୍ୟାନିଫେଷ୍ଟେସନ୍ ହେଉଛି ଆପଣଙ୍କର ଇଚ୍ଛା, ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଆପଣଙ୍କର ଭାବନା, ଶକ୍ତି ଏବଂ କ୍ରିୟା ଉପରେ ଧ୍ୟାନ ଦେଇ ଏହାକୁ ନିର୍ବାହ କରିବା ଏବଂ ପ୍ରୟାସ କରିବାର ଏକ ପ୍ରକ୍ରିୟା। ଏହାକୁ ଆମେ ମନେ ମନେ କରାଯାଏ ଯେ ଯଦି ଆପଣ ଆପଣଙ୍କର ମନ ଏବଂ ଭାବନାକୁ ଏହାର ସହ ମିଳେଇ ଚିନ୍ତା କରିବେ, ଏଇ ମ୍ୟାନିଫେଷ୍ଟେସନ୍ କରିବା ପାଇଁ ଆପଣ ଆପଣ ଭାବନା ଆଉ ମନକୁ ମିଳେଇ ଚିନ୍ତା କରିବେ, ତେବେ ଆପଣ ଆପଣଙ୍କ ଜୀବନରେ ପଜିଟିଭିଟି ଭରିପାରିବେ, ସକାରାତ୍ମକ ପରିବର୍ତ୍ତନ ଆଣିପାରିବେ। ଏହାର ଉଦ୍ଦେଶ୍ୟ ସେମାନେ କେବଳ ମାନେ ଏହାର ଉଦ୍ଦେଶ୍ୟ କେବଳ ଭାବିବା ନୁହେଁ, ବରଂ ଶକ୍ତି ଏବଂ ସଠିକ୍ ଦିଗରେ କାର୍ଯ୍ୟ କରି ଆପଣଙ୍କର ସ୍ୱପ୍ନକୁ ସାକାର କରିବାକୁ ପ୍ରେରିତ କରିବା। ତାହେଲେ ମ୍ୟାନିଫେଷ୍ଟେସନର ମୂଳ ଧାରଣା କ'ଣ? ମ୍ୟାନିଫେଷ୍ଟେସନର ପ୍ରଧାନ ଧାରଣା ହେଉଛି ବ୍ରହ୍ମାଣ୍ଡରେ ସମସ୍ତ କିଛି ଏବଂ ଆପଣଙ୍କର ଭାବନା ଗୁଡ଼ିକ ଏକ ଶକ୍ତି ଯୋଗେ ଅଛି। ଏହାକୁ ଯାହା ଆପଣ ଭାବିବେ, ସେହି ସେହି ସବୁ ଜିନିଷ ହିଁ ଆପଣଙ୍କୁ ମିଳିବ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି, ଯଦି ଆପଣ ସକାରାତ୍ମକ ଭାବନା ଏବଂ ଇଚ୍ଛା ଉପରେ ଧ୍ୟାନ କେନ୍ଦ୍ରିତ କରିବେ, ତେବେ ଆପଣ ସକାରାତ୍ମକ ଅନୁଭବକୁ ଆକର୍ଷିତ କରିପାରିବେ। ବିପରୀତ ଭାବେ, ଯଦି ନକାରାତ୍ମକ ଭାବନା ଗୁଡ଼ିକୁ ନକାରାତ୍ମକ ଘଟଣା ମାନେ ଆକର୍ଷିତ କରନ୍ତି, ମାନେ ଯଦି ବିପରୀତ ଭାବେ ଭାବିବେ, ତେବେ ବିପରୀତ ଜିନିଷକୁ ଆପଣ ଆଟ୍ରାକ୍ଟ କରିବେ। ହେଲା, ତାହେଲେ ମ୍ୟାନିଫେଷ୍ଟେସନ୍ କେବଳ ଗୋଟେ ଇଚ୍ଛା କରିବା ନୁହେଁ। ଏହା ଏକ ଐତିହାସିକ ପ୍ରକ୍ରିୟା, ଏହା ଏକ ବୈଜ୍ଞାନିକ ପ୍ରକ୍ରିୟା, ଯାହା ଆପଣଙ୍କର ଭାବନା, କ୍ରିୟା ଏବଂ ପ୍ରତିକ୍ରିୟାକୁ ସଠିକ୍ ଦିଗରେ କେନ୍ଦ୍ରିତ କରିଥାଏ। ଏହାର ମୁଖ୍ୟ ଅଂଶ ଗୁଡ଼ିକ ହେଉଛି କ୍ଲିଅର ଇଣ୍ଟେନସନ୍, ମାନେ ସ୍ପଷ୍ଟ ଉଦ୍ଦେଶ୍ୟ। ମ୍ୟାନିଫେଷ୍ଟେସନ୍ ଆରମ୍ଭ ହୁଏ ଯେତେବେଳେ ଆପଣ ଏହା ନିଶ୍ଚିତ କରନ୍ତି ଯେ ଆପଣ କେଉଁ ଜିନିଷ ଅପେକ୍ଷା କରୁଛନ୍ତି, ସେତେବେଳେ ମ୍ୟାନିଫେଷ୍ଟେସନ୍ କରନ୍ତି, ନା କି ଯେତେବେଳେ ଯାହା ଚାହିଁବେ ମ୍ୟାନିଫେଷ୍ଟେସନ୍ କରିବେ। ଏମିତି କିଛି ମ୍ୟାଜିକ୍ ବୋଲି କିଛି ଜିନିଷ ନାହିଁ, କିନ୍ତୁ ମ୍ୟାଜିକ୍ ଅଛି କେତେବେଳେ? ଯେତେବେଳେ ଆପଣଙ୍କର ଇଚ୍ଛା ଆପଣଙ୍କ ମାନେ ଆପଣଙ୍କୁ ପୁରା ବ୍ୟଗ୍ର କରି ଉଠିବ ସେଇ ଜିନିଷ କରିବା ପାଇଁ, ଯେତେବେଳେ ଆପଣଙ୍କର ଇଣ୍ଟେନସନ୍ ବା ଉଦ୍ଦେଶ୍ୟ ପୁରା ସ୍ପଷ୍ଟ ଥିବ, କ୍ଲିଅର ଥିବ, ସେତେବେଳେ ମ୍ୟାନିଫେଷ୍ଟେସନ୍ ଆରମ୍ଭ ହୁଏ ଯେତେବେଳେ ଆପଣ ଏହା ନିଶ୍ଚିନ୍ତ କରନ୍ତି ଯେ ଆପଣ କେଉଁ ଜିନିଷ ଅପେକ୍ଷା କରୁଛନ୍ତି। ଏହା ହୋଇପାରେ ଏକ ନୂତନ ଜବ୍ ହେଇପାରେ, କୌଣସି ଲାଇଫ୍ ପାର୍ଟନର ବା ନିଜର ଶାରୀରିକ ଫିଜିକାଲ ଫିଟନେସ୍ ରହିବା ପାଇଁ, ହେଲ୍ଦି ରହିବା ପାଇଁ, ଯାହା ବି କିଛି, ହାପି ରହିବା ପାଇଁ, ଖୁସିରେ ରହିବା ପାଇଁ, ଏସବୁ ଆପଣ ମ୍ୟାନିଫେଷ୍ଟ କରିପାରିବେ। ସେକେଣ୍ଡ କଥା ହେଉଛି ବିଶ୍ୱାସ ଆଉ ସକାରାତ୍ମକତା, ମାନେ ବିଲିଫ୍ ଆଣ୍ଡ ପଜିଟିଭିଟି। ମ୍ୟାନିଫେଷ୍ଟେସନ୍ ଏକ ମୂଳ ଅଂଶ ହେଉଛି ବିଶ୍ୱାସ। ପ୍ରଥମ କଥା ହେଲା, ଏଇ ମ୍ୟାନିଫେଷ୍ଟେସନ୍ ବିଲିଭ୍ ଉପରେ ହିଁ ରହିଥାଏ, ମାନେ କାର୍ଯ୍ୟ କରେ। ଆପଣଙ୍କୁ ଏହା ବିଶ୍ୱାସ କରିବାକୁ ହୋଇଛି ଯେ ଆପଣ ଯାହା ଚାହିଁଛନ୍ତି ବା ଚାହାନ୍ତି, ସେହା ଆପଣଙ୍କ ପାଇଁ ସମ୍ଭବ ଏବଂ ଆପଣ ଏହା ପାଇଁ ହକଦାର, ମାନେ ଆପଣଙ୍କ ପାଖେ ସେତିକି ଏଲିଜିବୁଲ୍ ଆପଣ। ସକାରାତ୍ମକ ଭାବନା ସେହି ବିଶ୍ୱାସକୁ ଶକ୍ତି ଦେଇଥାଏ ଏବଂ ଆପଣଙ୍କୁ ଆଶାବାଦୀ ରଖିଥାଏ। ତାପରେ ଆସିଲା କଥା ଭିଜୁଆଲାଇଜେସନ୍। ଆପଣଙ୍କର ପ୍ରଥମେ ଇଣ୍ଟେନସନ୍ କ୍ଲିଅର୍ ରହିବ, ତାପରେ ବିଲିଫ୍ ଆଉ ପଜିଟିଭିଟି ରହିବ, ତାପରେ ଏହାକୁ ଭିଜୁଆଲାଇଜ୍ କରିବେ। ଏ ଗୋଟିଏ ଭେରି ଫେମସ୍ ବା ପପୁଲାର ପ୍ରୋସେସ୍, ଯେଉଁଥିରେ ଆପଣ ଆପଣଙ୍କର ଇଚ୍ଛାକୁ ଏଭଳି ଭାବେ ଦେଖନ୍ତି ଯେପରିକି ସେ ଆଗରୁ ଘଟିଯାଇଛି। ଆପଣ ସେହି ଜିନିଷକୁ ଉପଭୋଗ କରୁଛନ୍ତି ଓ ଆନନ୍ଦିତ ଅନୁଭବ କରୁଛନ୍ତି। ଏହି ପ୍ରକ୍ରିୟା ଅନେକ ଲୋକ ଭିଜନ୍ ବୋର୍ଡ଼ କିମ୍ବା ଗ୍ରାଟିଚ୍ୟୁଡ଼୍ ପ୍ରକ୍ରିୟାରେ ବ୍ୟବହାର କରନ୍ତି। ତାପରେ ଆସିଲା ଇନ୍ସପାୟାର୍ଡ ଆକ୍ସନ୍। କୌଣସି କ'ଣ ସବୁ ଇନ୍ସପାୟାର୍ଡ ଆକ୍ସନ୍ ଅଛି ନା, ମ୍ୟାନିଫେଷ୍ଟେସନ୍ ମାନେ ହେଲା କେବଳ ଚିନ୍ତା କରିବା ନୁହେଁ। ତେବେ ଆପଣଙ୍କୁ ପୁଣି କାର୍ଯ୍ୟ କରିବାକୁ ପଡ଼ିବ ନା। ତେବେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟକୁ ଦେଖି ଏହାକୁ ସାକାର କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଦେବା। ପ୍ରେରିତ କ୍ରିୟା ହେଉଛି ସେଇ କ୍ରିୟା, ମାନେ ଇନ୍ସପାୟାର୍ଡ ଆକ୍ସନ୍ ହେଉଛି ସେଇ କାମ ଯେପରିକି ଆପଣ ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଭିତରୁ ଅନୁଭବ କରିଥାନ୍ତି। ଆପଣ ଭିତରୁ କେହି ଜଣେ ପ୍ରେରିତ କରିବ, ଯା ଏଇ କାମ କର, ବା ସେଇ କିଛି ଆପଣଙ୍କୁ ମିଳିଯିବ, ସରାଉଣ୍ଡିଂ ସେମିତି ଆପଣଙ୍କୁ ମିଳିଯିବ। ତାପରେ କଥା ହେଲା ଗ୍ରାଟିଚ୍ୟୁଡ଼। ଆପଣ ମାନେ ଗ୍ରାଟିଚ୍ୟୁଡ଼ ନିଶ୍ଚିତ ଭାବରେ ଦେବା ଉଚିତ। ଇଏ ଗୋଟେ ପ୍ରମୁଖ ଅଂଶ, ମାନେ ଆମର ଏଇ ମ୍ୟାନିଫେଷ୍ଟେସନର। ଯେତେବେଳେ ଆପଣ ଆପଣଙ୍କର ପାଇଥିବା ସମସ୍ତ ଜିନିଷ ପାଇଁ ଖୁସି ଅଛନ୍ତି, ଆପଣ କାହା ଉପରେ ଗୋଟେ ଆଭାର ଅଛନ୍ତି, ତେବେ ଆପଣଙ୍କର ଭାବନା ଏବଂ ଶକ୍ତି ଉଚ୍ଚ ହୋଇଯାଏ ଏବଂ ଆପଣ ଅଧିକ ସକାରାତ୍ମକକୁ ଆକର୍ଷଣ କରିପାରିବେ। ସେଇଭଳି ଭାବନା ଆପଣ ପ୍ରସ୍ତୁତ ହୋଇପାରିବେ। ତାପରେ ଆସିଲା ଜାଣିବା ମ୍ୟାନିଫେଷ୍ଟେସନ୍ କେମିତି କାମ କରେ। ବାସ୍ତବରେ ମ୍ୟାନିଫେଷ୍ଟେସନ୍ କାମ କରେ ଆପଣଙ୍କର ଭାବନା ଏବଂ ଭାବନା ଆଧାରିତ ଏହାର ଶକ୍ତିକୁ ବ୍ରହ୍ମାଣ୍ଡରେ ପଠାଇବା ଉପରେ। ମାନେ ଏଇ ୟୁନିଭର୍ସକୁ ଆପଣ ଯେଉଁ ପ୍ରେରିତ କରୁଛନ୍ତି, ଆପଣଙ୍କର ଥଟ୍ ପ୍ରୋସେସ୍ ତା ଉପରେ ଡିପେଣ୍ଡ କରେ। ଏହା କେମିତି କାମ କରେ? ଏହାର ତିନୋଟି ପ୍ରମୁଖ ଦିଗ ହେଉଛି: ଥଟ୍ସ କ୍ରିଏଟ୍ ଏନର୍ଜି। ସମସ୍ତ ୟୁନିଭର୍ସ ଏବଂ ଆପଣଙ୍କର ଭାବନା ଗୁଡ଼ିକ ଏକ ଶକ୍ତି ରୂପେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆପଣ ଯଦି ସକାରାତ୍ମକ ଭାବନା କରିଥାନ୍ତି, ସେହି ଶକ୍ତି ଆପଣଙ୍କ ପାଇଁ ହାଇ ଭାଇବ୍ରେସନ୍ ଆଟ୍ରାକ୍ଟ କରେ ଏବଂ ସେ ଆପଣଙ୍କୁ ପଜିଟିଭିଟି ଫିଲ୍ କରାଇଥାଏ। ସେକେଣ୍ଡ କଥା ହେଉଛି, କେମିତି କାମ କରେ ନା, ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ ଅଛି ପିଲାମାନେ। ଆକ୍ଚୁଆଲି ବନ୍ଧୁମାନେ, ଯେଉଁ ଆମର ଯେଉଁ ଲ ଅଫ୍ ଆଟ୍ରାକ୍ସନ୍, ଆପଣ ଯଦି ସକାରାତ୍ମକ ଶକ୍ତି ପ୍ରତି ଧ୍ୟାନ କରନ୍ତି, ତେବେ ଆପଣ ସେହି ଶକ୍ତିକୁ ଆକର୍ଷିତ କରିବେ ନିଶ୍ଚିନ୍ତ। ଏଇଟା ଲ ଅଫ୍ ଆଟ୍ରାକ୍ସନ୍ କୌଣସି ଭୁଲ କଥା ନୁହେଁ ବା ଆପଣଙ୍କୁ ବିଭ୍ରାନ୍ତ କରିବାର କଥା ନୁହେଁ। ଏ ବାସ୍ତବିକ ସତ କଥା। କିନ୍ତୁ କରିବାର ତରିକା ଆପଣ ସେମିତି ବିଲିଫ୍ ସିଷ୍ଟମ୍ ଆପଣ ରହିବା ଦରକାର। ତାପରେ ଆସିଲା ଗୋଟେ ସବକନସିୟସ୍ ମାଇଣ୍ଡ, ଆପଣଙ୍କର ଯେଉଁ ଅବଚେତନ ମନ ଅଛି। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଯାହା ଆପଣ ପାଇବାକୁ ଚାହାନ୍ତି, ଆପଣଙ୍କର ଏଇ ସବକନସିୟସ୍ ମାଇଣ୍ଡ ସେଇ ଶକ୍ତିକୁ ସ୍ଥିର କରିପାରିବ। ଆପଣ ସେଥିରେ ପୁରା ସ୍ଥିତପ୍ରଜ୍ଞ ବା ଆପଣ ସେଥିରେ ରହିବେ, ମାନେ ଆଉ ବିଚଳିତ ହେବେନି, ଅବିଚଳିତ ଭାବରେ ରହିବେ, ତେବେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ କାମ କରିବ। ତାହେଲେ ଆମେ ଶେଷରେ ଏହା ଜାଣିଲେ ଯେ ମ୍ୟାନିଫେଷ୍ଟେସନ୍ କ'ଣ ନା, ଏହା ହେଉଛି ଏକ ଶକ୍ତିଶାଳୀ, ମାନେ ଏକ ଷ୍ଟ୍ରଙ୍ଗ ପାୱାରଫୁଲ୍ ଏନର୍ଜି, ଯେଉଁଟାକି ଆପଣଙ୍କର ସ୍ୱପ୍ନକୁ ଏକ we, ଗୋଟେ ରାସ୍ତା ପ୍ରଦାନ କରିବ। ଆପଣଙ୍କର ଦ୍ୱାର ଖୋଲିଯିବ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କର ଭାବନା ଏବଂ କ୍ରିୟାକୁ ସଠିକ୍ ଭାବେ କେନ୍ଦ୍ରିତ କରିବେ। ଏମିତି ନୁହେଁ କେବଳ ଭାବି ଚାଲିବେ, କହି ଚାଲିବେ, କିନ୍ତୁ ତା ଅନୁଯାୟୀ ତଦନୁଯାୟୀ କାର୍ଯ୍ୟ କରିବେନି। ସେଟା ତ କେବେ ସମ୍ଭବ ହେବନି ନା। ତେବେ ଆପଣ ଆପଣଙ୍କ ଲକ୍ଷ୍ୟର ଦିଗରେ ଯିବାକୁ ହେଲେ ମ୍ୟାନିଫେଷ୍ଟେସନ୍ କରିବେ, ନିଜକୁ ପଜିଟିଭିଟି ରଖିବେ, ତା ସହିତ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରିବେ, ତେବେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ କାର୍ଯ୍ୟ କରିବ। ତେବେ ଆପଣ ଆପଣଙ୍କ ଲକ୍ଷ୍ୟକୁ ସାକାର କରିପାରିବେ। ବନ୍ଧୁମାନେ, ମୁଁ ଆଶା କରୁଛି ମ୍ୟାନିଫେଷ୍ଟେସନ୍ ଉପରେ ଯେଉଁ ବିଭ୍ରାନ୍ତ କାହାର ଯଦି କିଛି ଚିନ୍ତାଧାରା ଅଛି, ତେବେ ଏଇ ଭିଡ଼ିଓର ଶେଷରେ ଆପଣ କ୍ଲିଅର୍ ହେଇଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଉପାଦେୟ ହେଲା, ତେବେ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କର ମ୍ୟାନିଫେଷ୍ଟେସନ୍ ଜରୁରୀ ଅଛି, ସେମାନଙ୍କୁ ବୁଝାନ୍ତୁ, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଆହୁରି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଉପରେ କେମିତି କାମ କରେ ବା କୌଣସି ପର୍ଟିକୁଲାର ଜିନିଷକୁ ଆପଣ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆହୁରି ମୋଟିଭେସନ୍ ଭିଡ଼ିଓ ସବୁ, ମୋଟିଭେଟ୍ ଭିଡ଼ିଓ ସବୁ ପାଇବେ। ଧନ୍ୟବାଦ।